ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ପରେ ଏବେ ଅପରାଧୀଙ୍କ ମନରେ କକୁଆ ଭୟ ସୃଷ୍ଟି ହେଲାଣି। କିଏ ହେବ ହାଇଦର ପାର୍ଟ ଟୁ? କାରଣ ପୋଲିସ ଗୁଳିରେ ହାଇଦର ନିହତ ହେବା ପରେ ଅନ୍ୟ ଅପରାଧୀମାନେ ସେମାନଙ୍କର ଏନକାଉଣ୍ଟର ହେବ ବୋଲି ଆଶଙ୍କା କରୁଛନ୍ତି। ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ଜେଲରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଧଳ ସମତ ବ୍ରଦର୍ସ ରାଜା ଆଚାର୍ଯ୍ୟ ଟିଟୁ ସକିଲ ଆଦି ବନ୍ଦୀ ଜୀବନ ବିତାଉଛନ୍ତି। ଏବେ ବିଭିନ୍ନ ଅପରାଧରେ ସେମାନଙ୍କୁ ବାରମ୍ବାର ଗୋଟିଏ ଜେଲରୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯାଉଥିବାରୁ ସେମାନଙ୍କର ଅବସ୍ଥା ବି ହାଇଦର ପରି ହୋଇପାରେ ବୋଲି ଗ୍ୟାଙ୍ଗଷ୍ଟରମାନେ ଆଶଙ୍କା କରୁଛନ୍ତି। ଜଣାପଡ଼ିଛି ରାଜ୍ୟରେ ପ୍ରାୟ 150 ଖତରନାକ ଅପରାଧୀ ବିଭିନ୍ନ ଜେଲରେ ବର୍ତ୍ତମାନ ରହିଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ଗୋଟିଏ ଜେଲରେ ଅତିବେଶୀରୁ 3-4 ଜଣ ଅପରାଧୀକୁ ରଖାଯିବା ନେଇ ପ୍ରସ୍ତୁତ ଆରମ୍ଭ ହୋଇଛି। ଗତ 16 ବର୍ଷ ମଧ୍ୟରେ ରାଜ୍ୟର 5 ଜଣ ଅପରାଧୀ ପୋଲିସ ଗୁଳିରେ ମରିଛନ୍ତି। ବର୍ତ୍ତମାନ ବଲାଙ୍ଗୀର ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳ ସାମନ୍ତ, ବାଲେଶ୍ୱରର ସୁଶୀଲ ଧଳ ସାମନ୍ତ, ବାରିପଦାର ସକିଲ ସହଯୋଗୀ ଶେଖ ରାହୁଲ, ରାଜନ ମିଶ୍ର ବରହମପୁରର ସକିଲ, ଝାରପଡ଼ାର ରାଜା ଆଚାର୍ଯ୍ୟ, ବରହମପୁରରେ ଟିଟୁ, ଚୌଦ୍ୱାରରେ ଆତଙ୍କବାଦୀ ଅବଦୁଲ ରେହମାନ, ପୁରୀରେ ରାଜୁ ସାହୁ, ନିହାର ରଞ୍ଜନ ପ୍ରଭୃତି ଭଳି ପ୍ରଧାନ ଭଳି ଦୁର୍ଦ୍ଦାନ୍ତ ଅପରାଧୀମାନେ ରହିଥିବା ଜଣାପଡ଼ିଛି। ଶୁଣାଯାଉଛି ଜେଲରେ ଥିବା ଏହି ଭୟଙ୍କର ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବାକୁ ସ୍ପାଏ କରାଯାଇଛି। ବଡ଼ ଅପରାଧୀଙ୍କ ବିଷୟରେ ଖବର ଦେବାକୁ ଛୋଟ ଅପରାଧୀଙ୍କ ଦାୟିତ୍ୱ ଦିଆଯାଉଛି। ଅନେକ ସମୟରେ ଜେଲ୍ ୱାର୍ଡ ସହ ଏହି ଦୁର୍ଦ୍ଦାନ୍ତ ଅପରାଧୀମାନେ ହାତ ମିଳାଇ ବିଭିନ୍ନ ଅପରାଧିକ ଷଡ଼ଯନ୍ତ୍ର ରଚିବା ସହ ଖସିବାର ସକ୍ଷମ ହେଉଛନ୍ତି। ତେଣୁ ଜେଲ୍ ବିଭାଗ ରାଜ୍ୟର 150 ଦୁର୍ଦ୍ଦାନ୍ତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରି ଅପରାଧ ହ୍ରାସ ନିମନ୍ତେ ବିଭିନ୍ନ ପ୍ରକାର ରଣନୀତି ଆପଣେଇଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା, ହାଇଦରକୁ ଏନକାଉଣ୍ଟର କରାଯାଇଛି, ସମସ୍ତଙ୍କ ଭିତରେ କକୁଆ ଭୟ ସୃଷ୍ଟି ହୋଇଗଲାଣି। ତାଙ୍କ ପାଳି କେତେବେଳେ ଆସିବ, କେବେ ପାଳିବ ପଡ଼ିବ ତାଙ୍କ ପାଳି, ପାର୍ଟ ଟୁ ହାଇଦର କେବେ ସେ ହେବେ? ନିଶ୍ଚିତ ଭାବରେ ଯେହେତୁ ଏତେ ବଡ଼ ଗ୍ୟାଙ୍ଗଷ୍ଟର ଆମେ କହିପାରିବା ହାଇଦରଙ୍କୁ ଏନକାଉଣ୍ଟର କରାଗଲା, ତ ନିଶ୍ଚିତ ଭାବରେ ଅନ୍ୟ ଅପରାଧୀମାନେ ତାଙ୍କ ମନରେ ଗୋଟେ ଭୟ ଅଲରେଡ଼ି ସୃଷ୍ଟି ହୋଇଗଲାଣି, କାହା ପାଳି ପଡ଼ିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଯେଉଁ ନାଁ ସବୁ ମୁଁ କହିଲି ଆ ଭିତରୁ କାହା ପାଳି ପଡ଼ିବ ବୋଲି ଆପଣମାନେ ଆଶା ରଖୁଛନ୍ତି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।